ଭୋଜି ଭିଡ଼ିଓର ପାର୍ଟ ଟୁକୁ ଆପଣ ସମସ୍ତଙ୍କୁ welcome କରୁଛି। ମୁଁ ସନି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆମର ଖାଇବା ତ ରେଡ଼ି ହେଇଯାଇଥିଲା, ପ୍ରାୟ 2ଟା ବାଜି ଯାଇଥିଲା। ଆଉ ଆମର ବେଶୀ କିଛି ଆଇଟମ୍ ନଥିଲା। ଯେହେତୁ ଆମେ ସମସ୍ତେ ନନଭେଜ୍ ଖାଇବୁ, ତ ଆମର ଥିଲା ଚିକେନ୍ ଆଉ ଜଣେ କେବଳ ଭେଜ୍ ଥିଲା, ତ ସେଥିପାଇଁ ତା ପାଇଁ ଆମେ ସମସ୍ତେ ବି ଖାଇଲୁ। ତ ଚିଲି କୋବି ହେଇଥିଲା ଆଉ ପାମ୍ପଡ଼, ସାଲାଡ଼, ଏଇଟା ତ ଥିଲା କମ୍ପଲସରି। ଆଉ ଡାଲିର ପ୍ରଶ୍ନ ହିଁ ଉଠୁନି, କାରଣ ନନଭେଜ୍ ମାନେ ଡାଲି କେହି ଖାଇବେ ହିଁ ନାହିଁ, ନଷ୍ଟ ହେବ। ତ ସେଥିପାଇଁ ବହୁତ କମ୍ ଟାଇମ୍ ଭିତରେ ଆମକୁ ଗୋଟେ ଭୋଜି ଆରେଞ୍ଜ କରିବାର ଥିଲା। ଆଉ ସାଙ୍ଗମାନେ କହିଲେ, ତୁମେମାନେ ବସିପଡ଼, ଆମେମାନେ ବାଢ଼ିବୁ। ଆଉ ମୋର ଏଠି ସାଙ୍ଗ ଦେଖନ୍ତୁ, ଇଏ ହେଉଛି ମୋ ଛୋଟବେଳର ସାଙ୍ଗ। ଆଉ ଇଏ କହୁଥିଲେ ଚିଲି କୋବିଟା ମସ୍ତ ହେଇଛି, କାରଣ ଚିଲି କୋବିଟା ମୁଁ ହିଁ ବନେଇଥିଲି। ତାପରେ ସମସ୍ତେ ବସିଗଲେ ଖାଇବା ପାଇଁ। ସେମାନେ ସବୁ ଗ୍ରୁପ୍ ହେଇ ବସିଗଲେ। ଦେଖୁଥିବେ, ଯେଉଁ ଟାଇପ୍ର ବଢ଼ା ହେଇଛି କିନ୍ତୁ ସେଇ ଟାଇପ୍ର ଖାଇ ହିଁ ନାହାନ୍ତି। କ'ଣ ପାଇଁ ଖାଇ ଏତେ ନଷ୍ଟ କଲ ଯେ? ଦେଖନ୍ତୁ, ତାପରେ ଶେଷରେ ଆସି ବସିଯାଇଥିଲା ମୋ ଛୋଟ ଭାଇ, ତ ତାକୁ ବସିଯାଇଥିଲୁ ଖାଇବାକୁ। ଖିଆ ପିଆ ସରିଲା ପରେ ମୁଁ ଟିକେ ଆଜି ତରତର ଥିଲି ଟିକେ ଘରକୁ ଆସିବି ବୋଲି, କାରଣ ଆଜି ମୋ ଶ୍ୱଶୁରଙ୍କ ଘରୁ ଆସିବାର ଥିଲେ କିଛି ଲୋକ। ତ ତାପରେ ମୁଁ ଏଠି ଦେଖନ୍ତୁ, ମୋ ଭାଇକି ନେଇକି ପୁଣି ଘରକୁ ଫେରି ଆସିଲି।